ପ୍ରେମ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ। ପ୍ରେମରେ ଜୀବା ସହଜ, ହେଲେ ମରିବା କଷ୍ଟ। ସତ ପ୍ରେମ ତ କେବେ ବି ମରେ ନା, ହେଲେ ଏଠି ପ୍ରେମୀଟି ନିଜେ ମରି ତା ପ୍ରେମକୁ ଅମର କରିଦେଇଛି। ହଁ, ଏମିତି ଏକ ସତ୍ୟ ଘଟଣା ଉପରେ ଆଧାରିତ ଏହି ନିଃସ୍ୱାର୍ଥପର ପ୍ରେମ କାହାଣୀ। ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ, ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ, ତୁମ ବଞ୍ଚିବା ପାଇଁ
कौन है ला? कौन है तुम कौन है कौन है प्रिया कौन है भल मत पाओ कि थे कहले मो कथा भाव कि थे कहले थे कहीदे